ଯାହାକି ପ୍ରାୟ 80 କିଲୋମିଟର ପାଖାପାଖି ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ସେତିକି ମଧ୍ୟରେ ଝରି ଗାଁରୁ ଚନ୍ଦାହାଣ୍ଡି ମଧ୍ୟଭାଗରେ ଗୋଟିଏ ଘାଟି ଅଞ୍ଚଳ ରହିଅଛି। ସେହି ଘାଟି ଅଞ୍ଚଳ ଅନେକ ଦିନ ସମସ୍ୟାରେ ରହୁଛି। ଯେତେବେଳେ ଲୋକ ଯାତାୟାତ କରୁଛନ୍ତି ଗାଡ଼ି ଘୋଡ଼ା ଦୁର୍ଘଟଣା ଘଟୁଛି, ସେଇଟା ଗୋଟେ ମରଣଜନ୍ତା ପାଲଟି ଯାଇଛି। ତ ସେଇ ଘାଟି ଅଞ୍ଚଳ ଗୋଟେ 3 କିଲୋମିଟର ପଡ଼ିବ, ସେଇଟାକୁ ବାଦ୍ ଦେଇଛନ୍ତି, ପ୍ରଶସ୍ତ କରିବାରେ ବାଦ୍ ଦେଇଛନ୍ତି। ତେଣୁ ମୋର ଅନୁରୋଧ ରହିଲା ସେଇ ଘାଟି ଅଞ୍ଚଳକୁ ଯଦି ପ୍ରଶସ୍ତ କରାଯାଏ ତାହେଲେ ନିଶ୍ଚିତ ଭାବରେ ମୋ ଅଞ୍ଚଳର ଯେଉଁ ଧନ ଜୀବନ ନଷ୍ଟ ହେଉଛି ତାଙ୍କର ଜୀବନ ବଞ୍ଚିବ ଏବଂ ଲୋକ ସୁରୁଖୁରୁରେ ଯାତାୟାତ କରିପାରିବେ। ତେଣୁ ଆପଣଙ୍କର ମାଧ୍ୟମରେ ମନ୍ତ୍ରୀ ମହୋଦୟକୁ ମୁଁ ଅନୁରୋଧ କରୁଛି, ଏହି ବର୍ଷ ଯଦି ଆରମ୍ଭ କରି